ଦେଖନ୍ତୁ ବିଜୁ ଜନତା ଦଳର ଯିଏ ବର୍ତ୍ତମାନ ସାଂସଦ ଅଛି ଅନୁଭବ ମହାନ୍ତି, ତାଙ୍କ ବାପା ତ ନିଜେ ଫେକ୍ ସାର୍ଟିଫିକେଟ୍ ମାମଲାରେ ଫସିକିରି ହାଇକୋର୍ଟରୁ ତାଙ୍କ ପେନ୍ସନ୍ ବନ୍ଦ ହେଇଛି। ତେଣୁ ଇଏ ଫେକ୍ ସାର୍ଟିଫିକେଟ୍ରେ ବିଜୁ ଜନତା ଦଳ ନୂଆ କଥା ନୁହେଁ। ଏକ ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଓପିଏସ୍ସି ଏକ୍ଜାମ୍, ଏସ୍ଓ ଏକ୍ଜାମ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମ୍, ଏ ସବୁ ଏକ୍ଜାମ୍ରେ ଦୁର୍ନୀତି ହେଉଛି। ଆଉ ଏ ଯେଉଁ ଫେକ୍ ସାର୍ଟିଫିକେଟ୍ ରାକେଟ୍ ଚାଲୁଛି, ଏମାନଙ୍କର ମୂଳ ଟାର୍ଗେଟ୍ ହେଉଛି ଯେଉଁମାନେ ଏହାକୁ ସାର୍ଟିଫିକେଟ୍ ନେଉଛନ୍ତି ତାଙ୍କର ମୂଳ ଲକ୍ଷ୍ୟ ହେଲା ସରକାରୀ ଚାକିରି। ଏମାନେ କୌଣସି ଘରୋଇ ଚାକିରି ଉଦ୍ଦେଶ୍ୟରେ ସାର୍ଟିଫିକେଟ୍ ନେଉନାହାନ୍ତି ଏତେ 1.5 ଲକ୍ଷ 5 ଲକ୍ଷ ଟଙ୍କା ଦେଇକି। ଏବଂ ସବୁ ଆପଣ ପୁରା ରାକେଟ୍ର ଯଦି ମୂଳକୁ ଯିବେ, ଏ ଫେକ୍ ସାର୍ଟିଫିକେଟ୍ ୟୁଟିଲାଇଜ୍ ହେଉଛି ସରକାରୀ ଚାକିରିରେ। ଏ ସରକାରୀ ଚାକିରିରେ ଯେତେ ଚାକିରି ବାହାରୁଛି 50% 60% ଚାକିରି ପୁରା ସିଧାସଳଖ ବିକ୍ରି କରାହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଯଦି ଆପଣ ଯେଉଁ 5T 5T କହୁଛି, ଏଇଟା କ'ଣ 5T ଯେ ରାଜ୍ୟରେ 19 ଜଣ ଗିରଫ ହେବେ ଫେକ୍ ସାର୍ଟିଫିକେଟ୍ରେ? ମାନେ ଯୋଉମାନେ ଦୁର୍ନୀତି କରିବେ ସାର୍ ବୋଧ ହେବନି, ଆପଣ କହିବା କଥା କାଇଁ ଜାଣିପାରିବେ? 19 ଜଣ ଚୋରି କରିବେ, ଆପଣ କହିବା କଥା ହଉଛି ବନ୍ଧା ହେବେ ନାହିଁ ମାନେ ସବୁ ଅନିଲ ବାବୁ ଜାଣି ଆପଣ କହିବା କଥା ବନ୍ଧା ହେବେ ନାହିଁ ସବୁ। ଆମେ ରାଜନୈତିକ ଦଳ ମାନେ ହଉ, ମୁଁ ବିରୋଧୀ ଦଳର ହଉ ବା ସରକାରୀ ଦଳ ହଉ, ଆମକୁ ତ ନୈତିକ ଦାୟିତ୍ୱ ନେବାକୁ ପଡିବ ଯେ କାରଣ ପ୍ରସଙ୍ଗ ହେଉଛି କୋଉ ରାଜନୈତିକ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଉଛି ଓଡ଼ିଶାର ଗରିବ ପିଲାମାନଙ୍କର, ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଓ ଭବିଷ୍ୟତର ପ୍ରସଙ୍ଗ। ତେଣୁ ସରକାରୀ ଦଳକୁ ଏଠି ବିଜୁ ଜନତା ଦଳର ଯେଉଁ ଲମ୍ବା ସମୟ ସରକାର ଅଛି, ଲମ୍ବା ସମୟ ସରକାର ରହିବା କାରଣରୁ ଏମାନଙ୍କର ବ୍ୟୁରୋକ୍ରାଟିକ୍ ଲେବୁଲ ଆଉ ପଲିଟିକାଲ ଲେବୁଲ, ଏ ଲେବୁଲରେ ଏମାନଙ୍କର ଭାବୁଛନ୍ତି ବୋଧେ ସରକାରଟା ସେମାନଙ୍କର ପଟା ପାଉଥି, ସେଥିପାଇଁ ଆମେ ଯାହା ଚାହିଁବୁ ତାହା କରିବୁ। ତେଣୁ ଏମାନେ ଆଉ ଗରିବ ପିଲାଙ୍କର ବା ସାଧାରଣ ଓଡ଼ିଆ ମଧ୍ୟବିତ୍ତ ପରିବାରର ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ କଥା ଚିନ୍ତା ନ କରିକିରି ଇଏ ପୁରା ସିଷ୍ଟମେଟିକ୍ ରାକେଟ୍। ଏ ରାକେଟ୍ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀର ତ ଗୋଟେ ଛୋଟିଆ ଜିଲ୍ଲା, ସେଠି କ'ଣ ପୋଲିସ 8 ବର୍ଷ ହେଲାଣି ଜାଣିପାରିଲା ନାହିଁ ଗୋଟେ ରାକେଟ୍ ଚାଲିଥିଲା? ଏବଂ ସେଇ ପୋଲିସ ବିଭାଗର କନେଷ୍ଟେବଳ ରିକ୍ରୁଟମେଣ୍ଟ ଯେଉଁ 14-15 ହେଇଥିଲା, ସେଥିରେ ମଧ୍ୟ ଫେକ୍ ସାର୍ଟିଫିକେଟ୍ର କଥା ଆସିଥିଲା। ରିକ୍ରୁଟମେଣ୍ଟ ଗୋଟେ ବର୍ଷ ପାଇଁ ଷ୍ଟେ ହେଲା, ତା ରେଜଲ୍ଟ ବାହାରିଲା ବହୁତ କିଛି ହାଇକୋର୍ଟ ଗଲା ପରେ। ଏବଂ ଏ ଖାଲି ବଲାଙ୍ଗୀର ନୁହେଁ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ବାଲେଶ୍ୱର ସବୁ ଜିଲ୍ଲାରେ ଏଭଳି ଖବର ଅଛି ଫେକ୍ ସାର୍ଟିଫିକେଟ୍କୁ ନେଇକି।